ଦେଖନ୍ତୁ ଯେବି ଡିଜେ ରେଡ଼ି ପୁରା ରେଡ଼ି ରେଡ଼ି କହିଲେ ପୁରା ଫୁଲ୍ ରେଡ଼ି ସେଟଅପ୍ ପୁରା ରେଡ଼ି ସବୁ ଆମର ସାର୍ଫି ଭିଡ଼ିଓ ଚାଲିଛି ଆମର ଜଗା ଦେଉଛି ସାର୍ଫି ଆରେ ଜଗା ଜଗା ଏ କୁକୁର ହ୍ୱାଟ୍ ଆର୍ ଡୁଇଂ ଆରେ ଜଗା ହାଏ ହାଏ ସାର୍ଫି ଜଗିଛନ୍ତି ସେଟଅପ୍ଟି ଦେଖନ୍ତୁ କିନ୍ତୁ ଦେଖାଯିବ ସେଟପଟି ଦେଖନ୍ତୁ ପୁରା ବର୍ଷା ଯୋଗୁଁ ପାଲ ଘୋଡ଼େଇକିରି ପ୍ରୋଗ୍ରାମ କରାହଉଛି ନା ନା ଦେଖି ଦେଖି ମାରିଲେ ସାଉଣ୍ଡ ହବନି ଟୁ ନାଇଟି ରାଇଟ୍ ପ୍ରୋଗ୍ରାମ ସନ୍ତୋଷ ଭାଇ ଇଜ୍ କମିଂ ଆଣ୍ଡ ରାଇଟ୍ ପ୍ରୋଗ୍ରାମ ହେଇ ନୂଆ ପ୍ରୋଗ୍ରାମ ବୋଧେ ଦୁଇ ଚାରିଟା କରା ହେବ ସେଟୋଟି ପୁରା ବିରାଟ କାୟ ଦେଖାଯାଉଛି ଟେଣ୍ଟ ଭିତରେ ବି ସବୁ ଭାଇ ଆମର ହେଲ୍ପ କରିବାକୁ ଯାଉଛନ୍ତି ପିନୁ ଅଙ୍କାଲ କ'ଣ ଯାଉଛି ସାର୍ ବି ଭିଡ଼ା ଚାଲିଛି ସାଇଡ଼ରେ ଆରେ ସେଟୋଟି କେମିତି ଦେଖାଯାଉଛି ଭାଇମାନେ କମେଣ୍ଟ କରିବେ ଭାଇ ଭାଇ ଟିକେ କା ଡାକୁ ସବୁ ଭାଇ ଆମର ଦେଖି ହେଲେଣି ୟୁଟ୍ୟୁବର୍ସ ସବୁ ଆଇବେ ସେଟଅପ୍ ପୁରା ଦମଦାର ହେବାକୁ ଯାଉଛି ବିରାଟ କାହିବ ସେଟଅପ୍ ଖାଲି ନଅଟା ନା ଗୁଣି ବୋଲି ଟେନସନ୍ ନହେଲେ ଜଲ୍ଦି ସେଟଅପ୍ ହେଇସାର ତାହେଲେ ଜଗା ଆମର ଲାଇଟ୍ ବଢ଼ଉଛି ଆରେ ଜଗା ବଢ଼ିଆ ଲାଇଟ୍ ବଢ଼ଉଛି ଆଜିର ସୁପର ନାଟ୍ୟ ଜଗା ବଢ଼ଉଛି ଲାଇଟ୍ ଜଗା ହାତରେ ସାରିଛି ଲାଇଟ୍ ଜଗା ହାତରେ ପଘା ଶୁଣିଥିଲି ପ୍ରଥମ ଥର ସାରିଛି ଲାଇଟ୍ ଜୋର ସୁରରେ ଚାଲିଛି ଭିଡ଼ା ଭିଡ଼ି ଜୋର ସୁର ଏ ଖାନ ବାବୁ ଏ ବୈ କଣ କଲ୍ କରୁଛି ସବୁ କଲେ ଭିଡ଼ିଓରେ ପଳେଇବ ଧୀରେ ଧୀରେ ସବୁ କହିଦେଇଛି ସେଟଅପ୍ ରେଡ଼ି ରାତିରେ ଜଲ୍ଦି ଆସିବେ ନହେଲେ ଲାଇଟ୍ ପ୍ରୋଗ୍ରାମ ସରିଗଲା ମୁଁ କହିବେନି ଭୋଜି ଖାଇନେବି।